ଜୀବନରେ ଯଦି ମୌକା ମିଳୁଛି ସେବା କରିବାର, ଗୁରୁ ଗୁରୁଜନ, ବାପା ମା, କୌଣସି ବୁଢ଼ାବୁଢ଼ୀ ଲୋକ, କୌଣସି ଅକର୍ମଣ୍ୟ, ଏମାନଙ୍କର ସେବା କରିବା ପାଇଁ ଯଦି ମୌକା ବା ସୁଯୋଗ ଆପଣଙ୍କୁ ମିଳୁଛି, ତାହେଲେ ସେ ସୁଯୋଗ କେବେ ବି ହାତ ଛଡ଼ା କରନ୍ତୁନି। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ସେବକ ବା ସେବା, ମନେ ରଖିବେ ଆଜ୍ଞା, ସେବା ଓଲଟେଇ ଦେଲେ ବାସେ, ବାସିବ, ଯେତେ ସେବା କରିବେ ସେତେ ବାସିବ। କିନ୍ତୁ ମନେ ରଖିବେ ଆଜ୍ଞା, ଜୀବନରେ ଯଦି ମୌକା ମିଳୁଛି ସେବା କରିବାର, ଗୁରୁ ଗୁରୁଜନ, ବାପା ମା, କୌଣସି ବୁଢ଼ାବୁଢ଼ୀ ଲୋକ, କୌଣସି ଅକର୍ମଣ୍ୟ, ଏମାନଙ୍କର ସେବା କରିବା ପାଇଁ ଯଦି ମୌକା ବା ସୁଯୋଗ ଆପଣଙ୍କୁ ମିଳୁଛି, ତାହେଲେ ସେ ସୁଯୋଗ କେବେ ବି ହାତ ଛଡ଼ା କରନ୍ତୁନି। କାରଣ ସେବାର ଫଳ, ସେବା ଯେଉଁ ମୂଲ୍ୟ ଦେଇଥାଏ, ସେବା ଯେଉଁ ଫଳ ଦେଇଥାଏ, କେହି ସେ ଫଳ ଦେବେନି। ହଁ ଆଜ୍ଞା, ସେବା ଠାରୁ ବଡ଼ ପୁଣ୍ୟ ଦୁନିଆରେ ଆଉ କିଛି ବି ନାହିଁ। ଯଦି ପାରୁଛନ୍ତି, ଯଦି ମୌକା ମିଳୁଛି ସେବା କରିବା ପାଇଁ, କେବେ ହାତ ଛଡ଼ା, ବୁଦ୍ଧିମାନ ଲୋକ ଯିଏ ସିଏ ହାତ ଛଡ଼ା କରିବନି ଆଜ୍ଞା, ସେବା କରି ଚାଲିବ, ତାର ଅନେକ ଫଳ, ବହୁତ ଭଲ ଫଳ ମିଳିଥାଏ। ତେଣୁ ମନେ ରଖିବେ ଆଜ୍ଞା, ଜୀବନରେ ଯେତେ ପାରୁଛନ୍ତି, ଗୁରୁ ଗୁରୁଜନ, ବାପା ମା, ଅକର୍ମଣ୍ୟ, ବୁଢ଼ାବୁଢ଼ୀ ଲୋକ, ଯେଉଁମାନେ ସେବା ପାଇବାକୁ ଯୋଗ୍ୟ, ଯେଉଁମାନେ ଚାହାନ୍ତି ସେବା, ନିହାତି ସେବା କରନ୍ତୁ। ହଁ, ଆଉ ସଂସାରର ସବୁଠାରୁ ବଡ଼ ପୁଣ୍ୟ ଅର୍ଜନ କରନ୍ତୁ, ପାଳନ କଲେ ମଙ୍ଗଳ ହେବ।